ମୋ ନାଁ କୁଞ୍ଜଲତା ମହାନ୍ତ, ଘର ବାଲିବନ୍ଦ, ଟାଙ୍ଗରପଡ଼ା ପଞ୍ଚାୟତ, ବ୍ଲକ ପାଟଣା। ମୁଁ 7 ବର୍ଷ ହେଲାଣି ଭାରତରେ CSP ରୂପରେ କାମ କରୁଛି। ଆଗରେ DG ପ୍ରୋଜେକ୍ଟରେ କାମ କରୁଥିଲି। ଏବେ 6 ମାସ ହେଲାଣି ମୁଁ ଉପବନ ପ୍ରୋଜେକ୍ଟରେ, ମୁଁ ଏ ବାଲିବନ୍ଦ ଗାଁ ପାଇଁ CSP ରୂପେ କାମ କରୁଛି। ଆମର ଯେଉଁ ଉପବନ ପ୍ରକଳ୍ପର ଯେଉଁ ତାଲିମଟା ଦିଆହେଲା ପ୍ରଥମ 1000 ଦିନ ଗୁରୁତ୍ୱ ବିଷୟରେ, ସେଥିରେ ବହୁତ ନୂଆ ଶିକ୍ଷଣୀୟ ଜିନିଷ ଥିଲା, ଯାହାକି ଆମେ ସେଗୁଡ଼ା ଆଗରୁ ଜାଣିନଥିଲୁ, ସେ ତାଲିମ ଆମେ ପାଇଛୁ। ଆଉ ଯେଉଁ ଭିଡ଼ିଓ ଗୁଡ଼ା ବି ଆମର ହେଉଛି, ବହୁତ ନୂଆ ନୂଆ ଭିଡ଼ିଓ ହେଉଛି, ଆଉ ସେ ଭିଡ଼ିଓରେ ବି ବହୁତ ନୂଆ ଜିନିଷ ରହୁଛି, ଯାହାକି ସେଇଟା ଆମେ ଜାଣିନଥିଲୁ। ଆଉ ଏବେ ଯେଉଁ ଭିଡ଼ିଓରେ ଯେଉଁ ଅଛି ଆମର ପୁଇ ଚାଷ ଭିଡ଼ିଓଟା, ସେ ପୁଇ ଚାଷରେ ଆମର ରାସାୟନିକ ସାର ପଡ଼ୁଥିଲା, ଏବେ ଆଉ ରାସାୟନିକ ସାର ପଡ଼ୁନାହିଁ, ଆଉ ସେଥିରେ ଜୈବିକ ସାର ବ୍ୟବହାର କରାଯାଉଛି, ସେଇଟା ବି ଗୋଟେ ନୂଆ ଶିକ୍ଷଣୀୟ ଜିନିଷ। ଆଉ ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା ଖର୍ଚ୍ଚ ବଢ଼ୁଥିଲା, ଆଉ ଜୈବିକ ସାର ପ୍ରୟୋଗ ଦ୍ୱାରା ଆମର ଖର୍ଚ୍ଚ କମୁଛି, ଏବଂ ଏଗୁଡ଼ାକ ଗର୍ଭବତୀ ପ୍ରସୂତି ମାଆମାନେ ମଧ୍ୟ ଖାଇପାରିବେ, ଯାହାଫଳରେ କି ଖାଇବା ଦ୍ୱାରା ଦେହ ପାଇଁ ଭଲ। ବାଡ଼ି ବଗିଚାରେ କାମ କରି ଲୋକମାନେ ସାବୁନ ବ୍ୟବହାର କରୁନଥିଲେ, ହାତ ଗୋଡ଼ ଧୋଉନଥିଲେ, ଏବେ ଯେଉଁ ଭିଡ଼ିଓ ଦେଖିବା ଦ୍ୱାରା ସବୁ ଲୋକମାନେ ମାଆମାନେ ବାଡ଼ି ବଗିଚାରେ କାମ କରିସାରି ସାବୁନ ବ୍ୟବହାର କରୁଛନ୍ତି, ସାବୁନରେ ହାତ ଗୋଡ଼ ଧୋଉଛନ୍ତି, ଆଉ ପରିଷ୍କାର ପରିଚ୍ଛନ୍ନତା ରହୁଛନ୍ତି। ଆମକୁ ଯଦି ଏଇଭଳି ଶିକ୍ଷଣୀୟ ଭିଡ଼ିଓ ଦିଆଯାଏ, ତାହେଲେ ଆମେ ଗାଁ ସ୍ତରରେ ଯେଉଁ SHG ମାଆମାନେ ଅଛନ୍ତି, ତାଙ୍କୁ ଏଇ ଭିଡ଼ିଓ ସୋ ଦେଖାଇ କିଛି ଉପକୃତ କରିବୁ, ଏବଂ ସେମାନେ ମଧ୍ୟ କିଛି ଗୋଟେ ଉପକୃତ ହେବେ, ନୂଆ ନୂଆ ଜିନିଷ ଜାଣି। ଏଥିପାଇଁ ଉପବନ ପ୍ରକଳ୍ପକୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ସହଯୋଗୀମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ନମସ୍କାର। ମୋ ନାଁ ହେଉଛି ସୁମିତ୍ରା ମହାନ୍ତ, ଆମ ଘର ହେଉଛି ବାଲିବନ୍ଦ, ମୁଁ ଆରତୀ ଗ୍ରୁପର ସଭ୍ୟା ଅଟେ। ଆମେ ଉପବନ ପ୍ରକଳ୍ପରେ ଭିଡ଼ିଓ ସବୁ ଦେଖୁଛୁ, ପୁଇ ଚାଷ ସବୁଠୁ ଭଲ ଲାଗିଲେ ଆମେ ପୁଇ ଚାଷ କରୁଛୁ। ପୁଇ ଚାଷରେ କିଛି ସାର ଫାର ଦିଆଯାଉନି, ଖାଲି ଖତରେ ଏମିତି ପୁଇ ଚାଷ କରୁଛୁ ଆଉ। ପୁଇ ଚାଷ କରିକିରି ଆମେ ଖାଉଛୁ ବି, ତା ସଙ୍ଗେ ବିକ୍ରି ବି କରୁଛୁ, ସବୁ ଅଭାବ ମେଣ୍ଟନ କରୁଛୁ ଆଉ। ଆଗକୁ ଏଭଳିଆ ଜିନିଷ ଗୁଡ଼ାକ ଭିଡ଼ିଓ ମାଧ୍ୟମରେ ଦେଖାଯାଆନ୍ତା ଯଦି ବହୁତ ଭଲ ହୁଅନ୍ତା। ଧନ୍ୟବାଦ। ନମସ୍କାର, ମୁଁ ଶ୍ରୀମତୀ କନକଲତା ମହାନ୍ତ, ଗ୍ରାମ ହେଉଛି ଆଡ଼କଟା, ଆଉ ମହିଳା ସ୍ୱୟଂସହାୟକ ମାତୃଶକ୍ତିର ମୁଁ ଜଣେ ସଭ୍ୟ ଅଟେ। ଆଉ ମୋ ପରିବାର କହିଲେ ମୋ ଝିଅ, ମୋ ସ୍ୱାମୀ, ମୁଁ ଛୋଟ ପରିବାର। ମୁଁ ଆଗରୁ କୌଣସି ମିଟିଂ ଯାଉନଥିଲି, କିମ୍ବା SHG ମିଟିଂ ଡାକୁଥିଲି ଆଗରୁ, ଯେଉଁ ମିଟିଂ ଅଙ୍ଗନବାଡ଼ି ଦିଦିକି କୌଣସି ମିଟିଂ ଯାଉନଥିଲି। ଆଉ ଯେଉଁ ଏଇ ଭାରତ ସଂସ୍ଥାର ଆଉ CSP ଦିଦି ମିନତି ମହାନ୍ତ ଆମ ଘରକୁ ଆସି ମୋତେ ଡାକିକି ନେଲେ, ଆଉ ଯେଉଁ ତାଙ୍କର କୁକୁଡ଼ା ପାଳନ ବିଷୟରେ ଯେଉଁ ଦେଖାଇଲେ ଭିଡ଼ିଓଟି, ସେଇଟା ମୋତେ ଭଲ ଲାଗିଲା। ଆଉ ଘରକୁ ଆସିକି ସ୍ୱାମୀ ସହିତ କଥା ହେଲୁ, ଆମେ କଥା ହେଇସାରିଲା ପରେ ଆଉ 500 ଟଙ୍କା ଦେଇକି 5ଟା କୁକୁଡ଼ା କିଣିକି ଆଣିଲୁ। ଏବେ 2ଟା କୁକୁଡ଼ା ଛୁଆ ଦେଲେଣି, ଆଉ 2ଟା ଅଣ୍ଡାରେ ଉଷୁମରେ ଅଛନ୍ତି, ଆଉ ଗୋଟେ ଅଣ୍ଡା ଦେଉଛି ମୋ ଝିଅ, ଯେହେତୁ 18 ମାସର, ଆଉ ଝିଅ ବି ଅଣ୍ଡା ଖାଉଛି, ମୁଁ ବି ଖାଉଛି ଆଉ। ଆଉ ଆମ ପରିବାରରେ ଏବେ ଅଣ୍ଡାର ଅଭାବ ନାହିଁ, କୁକୁଡ଼ା ରହିବା ପାଇଁ ମଧ୍ୟ ଆମର ଘର କରାହେଇଛି, ଆଉ କୁକୁଡ଼ାମାନଙ୍କୁ ମଧ୍ୟ ଟୀକାକରଣ କରାହେଇଛି, ଆଉ ଜନ୍ମରୁ 7 ଦିନ ମଧ୍ୟରେ FN10 ଟୀକାକରଣ ଯେଉଁ ଇଞ୍ଜେକ୍ସନ୍ ଦିଆହୁଏ ସେଇଟା ଦିଆହେଇଛି, ଆଉ 7 ଦିନରୁ 14 ଦିନ ଭିତରେ ଯେଉଁ ଲାସୋଡ଼ା ସେଇଟା ଦିଆହେଇଛି। ଏବେ ତ ଘରେ ଆମର ବହୁତ କୁକୁଡ଼ା ହେଲେଣି, ତାକୁ ନିଜେ ଖାଇବା ସହିତ ବଜାରରେ ବିକ୍ରି କରିକି ଅଲଗା ପନିପରିବା ଫଳମୂଳ ଆଣିକି ଘରେ ଖାଇବା ସହିତ ଗୁଜୁରାଣ ମେଣ୍ଟେଇବା ପରିବାର। ଯାହା ହଉ, ଆଉ ଭାରତ ଅନୁଷ୍ଠାନର ମିନତି ଦିଦି ଆଉ ଯେଉଁ ତାଙ୍କର ମିଟିଂ ଆଉ ଭିଡ଼ିଓ ଦେଖାଇକି ଆମ ପରିବାରର ଭିଡ଼ିଓ ଦେଖିକି ଆମ ପରିବାରର ଯେଉଁ ଉନ୍ନତି ହେଇଛି, ଆଉ ଗାଁର ଉନ୍ନତି ହେଇଛି, ଆଉ ଭଲ ଭଲ ବାର୍ତ୍ତା ଆଣିକି ପହଞ୍ଚଉଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ, ଏବଂ ଭାରତ ଅନୁଷ୍ଠାନକୁ ଧନ୍ୟବାଦ, ନମସ୍କାର।
ନମସ୍କାର, ମୋ ନାଁ ବିଟକିଲି ନାୟକ। ଆମ ଘର ହେଉଛି ବଡ଼ ପିଛୁଡ଼ା। ମୋ ପରିବାର ବୋଲି ମୋ ସ୍ୱାମୀ, ମୋ ଛୋଟ ପୁଅଟେ ଅଛି, ମୋ ଶାଶୁ ଶ୍ୱଶୁର ଅଛନ୍ତି। ମୁଁ ତା ଆଗରୁ ଏସ୍ଏଚ୍ଜିରେ ମିଶିଥିଲି ନାହିଁ, ଏବେ ମା ତାରିଣୀଙ୍କ ଏସ୍ଏଚ୍ଜିରେ ମିଶିଛି। ସୁଲୋଚନା ଦିଦି ଏବେ ଭିଡ଼ିଓରେ କ'ଣ ନା ସାବୁନରେ ହାତ ଧୁଆ କ'ଣ ନାଭ ଶିଖେଇଲେ। ଆଗରୁ ତ ଆମେ ସାବୁନରେ ହାତ ନାଇଁ ଧୋଉଥିଲୁ, ଏବେ ଭିଡ଼ିଓ ଦେଖିବାରୁ ସାବୁନରେ ହାତ ଧୋଉଛୁ। ଗାଈ ଗୁହାଳ ସେଇ ସବୁ ଗାଈ ମୂତ ସବୁ କରିସାରିଲା ପରେ ସାବୁନରେ ହାତ ଧୋଇବା ସାରେ, ଆଉ ନିଜେ ଝାଡ଼ା ଝପତ ଆସାରିବା ପରେ ସେ ଛୁଆକୁ ଖୁଆଇବା ପୂର୍ବରୁ ଆମେ ଖାଇବା ପୂର୍ବରୁ ସାବୁନରେ ହାତ ଧୋଇକରି ଖାଇବା ନିହାତି ଦରକାର। ଏବେ ଆମେ ସାବୁନରେ ହାତ ଧୋଇବା ପରେ ରୋଗ ବା କିଛି ନାହିଁ, ଆଉ ସବୁବେଳେ ପରିଷ୍କାର ରହୁଛୁ। ଏଥିପାଇଁ ସୁଲୋଚନା ଦିଦିକୁ ଆଉ ଭାରତ ସଂସ୍ଥାଙ୍କୁ ଆମେ ଧନ୍ୟବାଦ ଜଣାଉଛି। ନମସ୍କାର।